ଏଇ ହଁ ଆସିଗଲେ, ଚାଲ ଶୋଇ ପଡ଼ିବା। ଚାଲ ଭାଉଜ, ଇଏ କ'ଣ ତମେ ଏମିତି ପିଣ୍ଡାରେ ଶୋଇଛ? ତମରି ଲାଗି ମୋ ଲାଗି? ହଁ ଭାଇ, ତମ ସ୍ତ୍ରୀ କୁନି ନାଇଁ ନାଇଁ ସ୍ୱପ୍ନା ଦେଇ ଘରେ ଶୋଇବେ ବୋଲି କହିଲେ, ସେଇଟା ତ ତାଙ୍କ ଅଭ୍ୟାସ। ହେଲେ ଘର ଭିତରେ ତ ଗୋଟିଏ ଫ୍ୟାନ୍ ଅଛି। ବଡ଼ ଭାଇ ଆମକୁ କହିଲେ ତମେ ସବୁ ପିଣ୍ଡାରେ ଶୋଇପଡ଼, ପବନ ବାଜିବ। କି କଥା ଇଏ, ଗୋଟେ ବାହାର ଝିଅ ଆସି ଆମ ଘର ମାଡ଼ି ବସିବ ଆଉ ତମେ ସବୁ ଏମିତି ପିଣ୍ଡାରେ ଶୋଇବ? ଆରେ ଯା ତାକୁ କହ ସେ ଘରୁ ବାହାରୁ, ତମେ ସବୁ ଭିତରୁ ଯାଅ। ସିଏ ଯଦି ଘର ଭିତରେ ଶୋଇବେ ତାହେଲେ ମୁଁ ତମରି ଘରେ ଶୋଇବି। କ'ଣ ହେଲା, ତମେ ମୋ ଘରେ ଶୋଇବ? ଏ ଜନ୍ମ କ'ଣ, ସାତ ଜନ୍ମ ଗଲେ ବି ତମେ ମୋ ଘରେ ପଶି ପାରିବନି। ହଁ, ଆମ କପାଳରେ ଯାହା ଥିବ ତାହା ହବ। କୁନି, ଚାଦରଟା ଟିକେ ଦେଲ, ଶୀତ ଶୀତ ଲାଗୁଛି। ଅପା, ତମ ଫ୍ୟାନ୍ଟାରେ ରେଗୁଲେଟର ନାହିଁ, ଘାଇ ଘାଇ ବୁଲୁଛି, ମତେ ଭାରି ଶୀତ ଲାଗୁଛି, ସେ ଚାଦରଟା ମତେ ଦିଅ ନା। ହଉ ନେ। ତମେ ନିଜକୁ କ'ଣ ବୋଲି ଭାବୁଛ କି? ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବ। ଦିଟା ଲୋକ ପିଣ୍ଡାରେ ଶୋଇଛନ୍ତି, କ'ଣ ନା ତମେ ଚାଦରଟା ନେଇ ପଳେଇଯିବ? ଏ କୁନି, ଖବରଦାର, ତାରୁ ଚାଦରଟା ନେଇଆ, ଦେଖିବା ସିଏ କ'ଣ କରିବ। କ'ଣ କରିବି, ଏଇ ଚାଦରଟା ନେଇଗଲେ ପାଚେରୀ ଡେଇଁବି, ତମ ରୁମ୍ରେ ପଶିବି ଆଉ ତମରି ପାଖରେ ଜାକି ଜୁକି ହେଇ ଶୋଇବି। ଦେଖୁଛ ଦେଖୁଛ ଭାଉଜ, ଏ କେମିତି ଅଠାବେଳେ ଦେହରେ ଲାଗିଗଲାଣି, ଏ ଏଇଟା କେମିତି ଟିକେ ଛଡ଼ିବି କହିଲ? ଛଡ଼ିବା କ'ଣ ଦରକାର, ତା ସାଙ୍ଗେ ଲାଗିଯାଅ ଦେଖିବ, ସବୁ ଠିକ ହେଇଯିବ। ଭାଉଜ, ଶେଷକୁ ତମେ ବି ତା ପଟ ହେଇ କହୁଛ? ସାକ୍ଷାତ ଭଗବାନ। ନାଇଁ, ଭଜନ ଗାଉଛି, ଏତେ ରାତିରେ ଲୋକ ନ ଶୋଇ କ'ଣ କରନ୍ତି ଯେ? ରାତିରେ କ'ଣ କରନ୍ତି ସେ କଥା ତମ ବାହାହେଲା ସାଙ୍ଗମାନଙ୍କୁ ପଚାରୁନ। ଏଇ ଗୋଟିଏ ଜାବଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବୁ, ଓଲା ଓଲା ତଳକୁ। ମତେ ଭାରି ଶୀତ ଲାଗୁଛି। ମୋ ଶୀତ ଲାଗୁଛି, ଆମ ଖଳାବାରେ ନିଆଁ ଜାଳି ତା ଭିତରକୁ ପଶିଯା, ଶୀତ ଫିତ ସବୁ ଛାଡ଼ିଯିବ। ତମେ ତ ଭାରି ମଜା ମଜା କଥା କହୁଛ। ସବୁ ମଜା ଛଡ଼େଇଦେବି ଜାଣିଛୁ ନା, ଏଠି ଗୋଟେ ପାଲ ଲଗେଇଛୁ। ମତେ ନିଦ ଲାଗୁନି। ତତେ ନିଦ ନ ଲାଗିଲେ ମୁଁ କ'ଣ କରିବି? ଆଉ ତାହେଲେ ନାଚିବୁ ଯାଉନୁ, ଯା। ଏକା ଏକା କ'ଣ ନାଚିବି ମୁଁ, ତମେ ଆସୁନ ସାଙ୍ଗ ହେଇ ନାଚିବା, ନାଚି ନାଚି ଥକି ପଡ଼ିଲେ ନିଦ ଆସିଯିବ। ଏ ଠେଙ୍ଗାରେ ଗୋଟେ ପାହାର ଦେବି ଯେ ତୋ ମୁଣ୍ଡଟା ଛତୁ ହେଇଯିବ, ଜାଣିଛୁ ନା, ଓଲା ତଳକୁ ଓଲା। ଏଇ ମତେ ଗୋଟେ ଉମା ଦଉନ। ଉମା ଦେବି? ଆସିବା ଦିନଠୁ ଲଗେଇଛି ଉମା ଉମା, ଆରେ ସେଟା କ'ଣ? ସେଇଟା କ'ଣ କଥାରେ ବୁଝେଇ ହୁଏ, ପାଖକୁ ଆସୁନ ବୁଝେଇ ଦେବି। ଆରେ ଏତେ କମ ଝିଅ ନୁହେଁ, ଛୁଞ୍ଚି ହେଇ ଭିତରେ ପଶି ଫାଳ ହେଇ ବାହାରି ଘୁସିଲାଣି। ଏଇ ଜାଣିଛ ନା, ଏ ତକିଆକୁ କୁଣ୍ଢେଇ ଧରିଲା ବେଳକୁ ତମକୁ କୁଣ୍ଢେଇ ଧରିଲା ପରି ଲାଗୁଛି। ହେ ଭଗବାନ, ଇଏ କି ଦଣ୍ଡ ଦଉଛ? ଇ ମା, ସାପ ସାପ ସାପ, ହେ ଭଗବାନ ସାପ, କାଇ କୁଡି ଏଇ ବଡ ଗଲା, ଏଇ ବଡ ଗଲା, ବଡ ଗଲା, ଏତ ନାହିଁ ସାପ, ଏଇ ବଡ ଚାଲି ଗଲା, ନାଇଁ ନାଇଁ ଏପଟେ ଚାଲି ଗଲା। ଏ ମତେ ଯେ ଛାଡ଼, ମୁଁ ଦେଖେ ସାପ କୋଉଠି। ସେ ପାଖରୁ ସରକିନା ଆସି ଏ ପାଖରେ ଚାଲିଗଲା, ଫେର ସାରକିନା ବୁଲି ପଡି ଏ ପାଖରେ ଚାଲିଗଲା। ସାପ ସାପ ସାପ, କାଇଁ କୋଉଠି, ମୁଁ ତ ଦେଖିପାରୁନି। ଦେଖିବ କ'ଣ ମା, ସିଏ କ'ଣ ଆଉ ଅଛି, ହେଲେ ଫେର ଯଦି ଆସିବ ମତେ ଭାରି ଡର ଲାଗୁଛି। ଏଇ ଏତେ ପାଖେ ପାଖେ ଠିଆ ହେଇଛ, ଗୋଟେ ଉମ ଦଉନ। ଏଇ ଏଠି ଗୋଟେ ପାଲ ଲଗେଇଛି, ଶୋଇବାର ଗୋଟେ ସୀମା ଅଛି, ତାଠୁ ବେଶୀ ହେଇଗଲେ ତୋ ଚୋପା ଛଡ଼େଇ ଦେବି। ଦଉନ, କିଏ ମନା କରୁଛି, ସବୁ ତ ତମର, ପାଚେରୀ ଡେଇଁ ଯେତେବେଳେ ଏପଟକୁ ଆସିପାରିଲ ଟିକେ ମୋ ପାଖରେ ରୁହ। ଛାଡ଼ ମତେ ଭାଇ, ଅପା ଦେଖି ବସ, ଇଏ କେମିତି ପାଚେରୀ ଡେଇଁ ଏପଟକୁ ଆସିଛନ୍ତି ଭାଇ। କ'ଣ ହେଲା କ'ଣ ହେଲା କ'ଣ ହେଲା କ'ଣ ହେଇଛି? ଆରେ ତୁ, ଆରେ ଅର୍ଜୁନା, ତୁ ତୁ ପାଚେରୀ ଏପଟକୁ କେମିତି ଆସିଲୁ? ମୁଁ କ'ଣ କରିବି, ସେ ତ ସାପ ସାପ ବୋଲି ଚିଲେଇଲା। ସାପ କାଇ, ସାପ କାଇ, ହେଇ ଆରେ ବାଡ଼ି ଆଣ ବାଡ଼ି ଆଣ, ସାପ କାଇ ସାପ କାଇ। ହେ ମୁଁ କେମିତି ଜାଣିବି, ତାଙ୍କ ଘର ଆଡୁ ସାପଟା ପାଚେରୀ ଡେଇଁ ଏପଟକୁ ଆସିଲା, ଇଏ ସାପ ସାପ କହି ପାଚେରୀ ଡେଇଁ ସେପଟରେ ପଶି ଆସିଲେ। କ'ଣ ହେଲା, ମୁଁ ପାଚେରୀ ଡେଇଁ ପଶି ଆସିଲି ନା ତୁ ମତେ ସାପ ସାପ କହି ଡାକିଲୁ? ଇ ମା, ମୁଁ କେତେବେଳେ ଡାକିଲି, ମୁଁ ତ ସାପ ଫାପ କିଛି ଦେଖିନି। ଏଇ ଫେର ମିଛ କହୁଛୁ ଭାଇ। ଆରେ ତୁ ତୁ ଦେଇକୁ କ'ଣ ହାତ ଉଠଉଛୁ? ହେ ଦେଇ ନୁହେଁ, ତମ ଭାଇ ବୋଉ। ଓହୋ ହୋ, ହେଲା ହେଲା ହେଲା। ଅପା, ମୋର ଉମା ଦରକାର, ତାଙ୍କୁ କୁହ ନା ସେ ଦେବେ। ଆରେ ଅର୍ଜୁନା, ଆରେ କ'ଣଟା ନେଇଛୁ ଦେଇ ଦଉନୁ,
सेउटा कोन उठे ये इंग्रजी रे कोनटा कोजो बाबा दे दो नो भाई ताके तो जम्मा विश्वास करनी मोर उम्मा दरकार ए ये सुधा तुमे तो कहि दियो एटा कोलांगरटा का कुछ दिए ना जाटू जानी किछ फेराई ना कोनटा मते बुझै देले मु ताकू दे देबी हां नाही मो पापा भाई मते कोन देबे से तमु को दियंतु ये मते देबे हो हला हला सी सी ताकू दे देबे चलो तमे सोइबो हां हां ए दे देबो हला मो उम्मा कथा फेरे कोन हबो चुप गोटा जाबडा देबे जे पोखरिया पानी पीजु ताले मारू ना तमे न मारिबे जे मो तमको केबे छाडीबे नी।